କଟକର ଦହିବରା, ଯେଉଁଟାକି ଯେତେ ପୁରୁଣା ହେଲେ ବି ଲୋକମାନେ ବହୁତ ଭଲରେ ମନେ ରଖନ୍ତି। ଆଉ ଆଉ ଗୋଟେ କଥା ଜାଣିଛ ତମେ? କଟକର ଯେଉଁ ବି ଦୋକାନକୁ ଯାଅ, ସବୁ ଦୋକାନରେ ଅଲଗା ଅଲଗା ଟେଷ୍ଟ ଥିବ। ତ ମୁଁ ଆଜି ଦିନ ସାରା କ'ଣ ଖାଇଲି, ସେଇଟା ଆପଣଙ୍କୁ ଜଣାଉଛି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ ସକାଳୁ ରୁଟି ଆଉ ଚା ଖାଇସାରିବା ପରେ ବୋଉ ଜଳଖିଆରେ ବନେଇଥିଲେ ଚକୁଳି ଆଉ ମଟର ଆଳୁ ତରକାରୀ। ତ ତାକୁ ଖାଇସାରିବା ପରେ ମୁଁ ଡ୍ୟୁଟି ଯାଇଥିଲି। ଆଉ ଡ୍ୟୁଟିରେ ଏବେ 4ଟା ବେଳେ ଆମେ ଖାଇବାକୁ ଯାଇଥିଲୁ ବାହାରକୁ। ତ ମୁଁ ସେଇଠି ଖାଇଥିଲି ଗୁପଚୁପ୍, ଯେଉଁଟାକି ମୋତେ ବହୁତ ରାଗ ପସନ୍ଦ। ମିଠା ଗୁପଚୁପ୍, ଖଟା ଗୁପଚୁପ୍, ବହୁତ ପ୍ରକାର ଗୁପଚୁପ୍ ଏବେ ବାହାରିଲାଣି, କିନ୍ତୁ ମୋତେ ସବୁଠୁ ଅଧିକା ରାଗ ଗୁପଚୁପ୍ ଭଲ ଲାଗେ। ଆଉ ଗୁପଚୁପ୍ ଏମିତିରେ ତ ସମସ୍ତଙ୍କର ପସନ୍ଦ। ଏମିତିକି ଯାହାକୁ ବି ପଚାରିବ, ପ୍ରଥମ ଗୁପଚୁପ୍ ନହେଲେ ମୋମୋ ହିଁ ବାହାରିବ ତାଙ୍କ ପାଟିରୁ କି ତାଙ୍କୁ ଏଇ ଜିନିଷଟା ବହୁତ ପସନ୍ଦ। ଆପଣମାନଙ୍କୁ ଗୁପଚୁପ୍ କେତେ ପସନ୍ଦ ଆଉ ଦିନରେ ଆପଣ ଗୋଟେ ଟାଇମ୍ରେ କେତେ ଗୁପଚୁପ୍ ଖାଇପାରିବେ, ପ୍ଲିଜ୍ କମେଣ୍ଟସରେ କହିବେ। ତାପରେ ଆମେ ଯାଇଥିଲୁ କଟକର ଫେମସ୍ ଦହିବରା ଖାଇବାକୁ, ଯେଉଁଟାକି ଆମମାନଙ୍କୁ ବହୁତ ପସନ୍ଦ। ଆଉ ମୋତେ ଖାସ୍ କରି ଦହିବରା ପସନ୍ଦ ଆଉ ମୁଁ ସବୁ ଦୋକାନରେ ଅଲଗା ଟେଷ୍ଟ ମୋତେ ଲାଗେ। ତ ତାପରେ ଆମେ ଖାଇବାକୁ ଯାଇଥିଲୁ, ମସଲା ବରା ତରକାରୀ ଖାଇବାକୁ ଯାଇଥିଲୁ। କାରଣ ଦେଖ, ସକାଳୁ ଖାଇକି ଖାଇକି ତ ଯାଇଥିଲି, କିନ୍ତୁ ଗୋଟେ ଦିନ ଏମିତି ଇଚ୍ଛା ହୁଏ ନା, ଯାହା ବି ଖାଇଲେ ତଥାପି ଭୋକ କରେ। ତ ତାପରେ ଆମେ ଖାଇବାକୁ ଯାଇଥିଲୁ ମସଲା ବରା ତରକାରୀ। ଆଉ ତାକୁ ମସ୍ତ ଖାଇସାରିବା ପରେ ମୁଁ ଯେବେ ଏବେ ଘରକୁ ଆସିଲି, ମୋ ବୋଉ, ଯେଉଁଟାକି ବେଷ୍ଟ ରୋଷେଇ କରେ, ଘରେ ବନେଇଥିଲା ଚିକେନ୍ ପକୋଡ଼ା। ତ ତାକୁ ଖାଇସାରିବା ପରେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜାଣିଛ, ଖାଇବା ସମୟଟି ହିଁ ବେଷ୍ଟ ମୋମେଣ୍ଟ।